ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବାହାଘରର ପ୍ରଥମ ଦିନରେ ଧରା ପଡ଼ିଯାଇଛି ମିଥ୍ୟା, ଯେଉଁଥିପାଇଁ ବରଘର ତରଫରୁ ତାଙ୍କର ଶାଶୁ ଆଉ ମଧ୍ୟସ୍ଥି ସମେତ 8 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ନିଜେ ଯିଏ ବାହା ହୋଇଛନ୍ତି ବର ସିଏ ହିଁ କରିଛନ୍ତି ତାଙ୍କର ସ୍ତ୍ରୀ ଆଉ ଶାଶୁ ଆଉ ମଧ୍ୟସ୍ଥିଙ୍କ ନାଁରେ। କାହିଁକିନା ଯେଉଁ କଥା ଉଠିଛି ପ୍ରଥମ ରାତିରେ, ପ୍ରଥମ କହିବାର ବାହାଘରର ପ୍ରଥମ ରାତିରେ ହିଁ ସବୁ କଥା ଜାଣିପାରିଛନ୍ତି ଯିଏ ବର ରହିଛନ୍ତି, ସେମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ତାଙ୍କ ସହିତ ଏମିତିକା ଠକାମି ହୋଇଛି। ତାଙ୍କ ଘର ପରିବାର ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଆଉ ମାନେ ଏମିତିକା ମାନେ ସେମାନେ ଠକାଇଛନ୍ତି ସେମାନଙ୍କୁ। କାରଣ ଯୁବତୀ ଯିଏ ବାହା ହୋଇଛନ୍ତି, ଯାହାକୁ ସେ ନିଜେ କହିଛନ୍ତି ଯେ ସେ ବାହା ହେବାକୁ ଚାହୁଁନଥିଲେ, କିନ୍ତୁ ପରିବାର ଲୋକ ତାଙ୍କୁ ବାଧ୍ୟ କରିକି ବାହାଘର କରିଛନ୍ତି। ସେ କେବେ ବି ଚାହୁଁନଥିଲେ ବାହା ହେବା ପାଇଁ, ସତକୁ ଲୁଚାଅ ନାହିଁ, ଯାହା ବି ଅଛି ସତ ଆଗକୁ ଆଣ, ସତ କହିକି ବାହାଘର କର, କିନ୍ତୁ ସେମାନେ ସତ ହିଁ କହିଲେ ନାହିଁ, ମିଛ କହିକି ଜବରଦସ୍ତ ମୋତେ ବାହାଘର କଲେ। ଘଟଣାଟି ଏଇଆ ଥିଲା ଯେ ଶାସ୍ତ୍ରୀନଗରର ଯେଉଁ ବାସିନ୍ଦା ପିୟୁଷ କହିଛନ୍ତି ଯେ ସେ ଗତ 28 ଏପ୍ରିଲ 2021 ପନିକ ନିବାସୀ ଯୁବତୀଙ୍କୁ ବିବାହ କରିଥିଲେ। ଜନ୍ମରୁ ଯୁବତୀ ଜଣକ ହିଁ ଟ୍ରାନ୍ସଜେଣ୍ଡର ଥିଲେ ଓ ତାଙ୍କ ପରିବାର ସଦସ୍ୟ ଏହା ଜାଣିଥିଲେ। ଏହାପରେ ମଧ୍ୟ ବିଜୟନଗର ବାସିନ୍ଦା ସତ୍ୟମେବ ଚୌଧୁରୀଙ୍କ ଏକ ବିବାହ ପାଇଁ ମଧ୍ୟସ୍ଥ ହୋଇ ଉଭୟଙ୍କର ବିବାହ କରିଥିଲେ। ବିବାହ ପରେ ଯେତେବେଳେ ସତ୍ୟ ପଦାକୁ ଆସିଲା ସେତେବେଳେ ପୁଅ ଘର ପରିବାର ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ନିଶ୍ଚିତ ଭାବରେ ଆମେ କହିପାରିବା। କାରଣ ବହୁତ ଠକାମିର ଶିକାର ହୋଇଛନ୍ତି ବର ଜଣକ। କାରଣ ଘଟଣାଟି ଘଟିଛି ଉତ୍ତରପ୍ରଦେଶର କାନପୁରରେ, ଏକ ଅଭାବନୀୟ ଘଟଣା ଘଟିଛି। ଏଠାରେ ରହୁଥିବା ଜଣେ ଦମ୍ପତି ନିଜ କିନ୍ନର ସନ୍ତାନକୁ ଶାସ୍ତ୍ରୀନଗରର ଜଣେ ଯୁବକଙ୍କୁ ବିବାହ କରିଥିଲେ। ବିବାହର ପ୍ରଥମ ରାତିରେ ହିଁ ମିଥ୍ୟା ପ୍ରକାଶ ପାଇଥିଲା। ଶେଷରେ ବହୁତ ତାଙ୍କ ବାପ ଘରକୁ ଫେରିଯାଇଥିଲେ। କାରଣ ଯେଉଁ ଠକେଇର ଶିକାର ହୋଇଥିଲେ ତାଙ୍କୁ ପୋଲିସ ଷ୍ଟେସନରେ ଦିଆଯାଇଛି। ସେ ସ୍ତ୍ରୀକୁ, ଶାଶୁକୁ ଆଉ ମଧ୍ୟସ୍ଥି 8 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ଶେଷରେ ବହୁ ହିଁ ତାଙ୍କ ଘରକୁ ପଳାଇ ଯାଇଛନ୍ତି। ନିଶ୍ଚିତ ଭାବରେ ବାହାଘର ସମୟରେ ଏମିତି ବହୁତ ପ୍ରକାର ଠକାମିର ଶିକାର ହୋଇଥାନ୍ତି ଯେଉଁ ମଧ୍ୟସ୍ଥି ଥାଆନ୍ତି, ସେମାନେ ବହୁତ ପ୍ରକାର ମିଛ ସତ କହିକି ବାହାଘର କରିଥାନ୍ତି। ତେଣୁ ଆପଣ ଯେବେ ବି ଯେଉଁଠି ବିବାହ କରୁଛନ୍ତି ଟୋଟାଲି ଭଲସେ ଯାଞ୍ଚ କରନ୍ତୁ ଆଉ ବାହାଘର ତାପରେ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ନିଶ୍ଚିତ ଭାବରେ ଆପଣ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।